ତ ସତ କହିବି ନା ଆଜି ମୁଁ ନିଜକୁ ନିଜେ ରିଗ୍ରେଟ୍ ଫିଲ୍ କରୁଛି କାହିଁକି ନା ଆଜି ମୁଁ କିଛି କରିନି। ଖାଇଲି ପିଇଲି ସକାଳୁ ଉଠିଲି ମାନେ ଉଠିଲି ସବୁ ତାପରେ ସବୁ ଖାଇ ପିଇକିରି ରୋଷେଇ ବାସେଇ କଲି ତାପରେ ଟିକେ ପଢ଼ିଲି କିନ୍ତୁ ଏବେ କିଛି ମନେ ନାହିଁ। ତ ରିଗ୍ରେଟ୍ ଏତିକି କି ମୁଁ ଯେଉଁ ଜିନିଷଟା କରିବା ପାଇଁ ଚାହୁଁଛି ସେଇଟା ମୁଁ କରୁନି ଆଉ ଫୋନ୍ ଦେଖୁଛି। ଇନଷ୍ଟାଗ୍ରାମ୍ ଦେଖିବାଟା ଭୁଲ ଜିନିଷ କାହିଁକି ନା ତମେ ଯେଉଁ ଜିନିଷଟା କରିବ ଯଦି ଭିଡ଼ିଓ ବନାଉଛ ତ ନିହାତି ଭିଡ଼ିଓ ବନାଅ, ଏଡ଼ିଟିଂ କରୁଛ ତ ଏଡ଼ିଟିଂ କର। ଆଉ ଯଦି ଅପଲୋଡ଼ କରିବା କ'ଣ କହନ୍ତି ସେଇଟା ଅପଲୋଡ଼ ଭଲସେ କରିବ କେମିତି ସେଇ ଭିଡ଼ିଓ ଦେଖ ତ ସେଇଟା ଠିକ୍ ଅଛି। ଆଉ ଇନଷ୍ଟାଗ୍ରାମରେ ମୁଁ ରିଲ୍ସ ବହୁତ ଦେଖୁଛି, କନଜ୍ୟୁମ୍ ତ କରୁଛି ସେଇଟା ବେକାର କି ପାଇଁ କୁହ ନା ଆମେ ଯେତେବେଳେ ଭିଡ଼ିଓ ବନେଇବା ତ ଆମକୁ ନିହାତି ଶିଖିବା ପାଇଁ ପଡ଼ିବ କି ଆମେ ଭିଡ଼ିଓଟା କେମିତି ଏଡ଼ିଟିଂ କରିବା, ଥମ୍ବନେଲ୍ କେମିତି ଲଗେଇବା ଆଉ କେମିତି ଟପିକ୍ରେ କହିଲେ ଆମେ ଭଲସେ ଭିଡ଼ିଓକୁ ଏନଗେଜିଂ କରିପାରିବା। ତ ସେଇ ଜିନିଷଟା ମୁଁ କରୁନାହିଁ। ଆଉ ଏଇ ଜିନିଷଟା କହିବାର କାରଣ କ'ଣ ନା ମୁଁ ତ ଚାହୁଁଛି ୟୁଟ୍ୟୁବର୍ ହେବା ପାଇଁ, କିନ୍ତୁ ସେଇ ୟୁଟ୍ୟୁବର୍ ହେବା ପାଇଁ ତୁମକୁ କ'ଣ କ'ଣ କରିବା ପାଇଁ ପଡ଼ିବ ସେଇଟା ନିଜକୁ ହିଁ ପଚାରିବା ଦରକାର। ତ କାଲିଠୁ ନୁହେଁ ଆଜିଠୁ ଏବେଠୁ ଏଇ ଭିଡ଼ିଓଟା ମୋ ମେମୋରି ଆକାରରେ ରଖିବା ପାଇଁ ବହୁତ ଭିଡ଼ିଓ କଲିଣି କିନ୍ତୁ କନଫିଡେନ୍ସ ଆସୁନି କି କେମିତି ଭଲସେ ବନେଇବି ବୋଲିକିରି। ତ ଆକୁ ଯଦି ତମେ ବି ବନେଇବା ପାଇଁ ଚାହୁଁଛ ତ ତମେ ବି ବନଉଛ ନା ଭାଇ ନିହାତି ମିଷ୍ଟେକ୍ କରୁଥିବ। ମୁଁ ବହୁତ ମିଷ୍ଟେକ୍ କରୁଛି କିନ୍ତୁ ଜାଣିପାରୁନି କେମିତି ଟାଇପ୍ରେ ବନେଇବା। ବ୍ଲଗ୍ ତ ସମସ୍ତେ ବନାଉଛନ୍ତି କିନ୍ତୁ ଆମ ବ୍ଲଗ୍ କିଏ ଦେଖିବ। ତ ରୁଟିନ୍ ଡେର ରୁଟିନ୍ କରିବା, ସକାଳୁ ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ କ'ଣ କ'ଣ କରୁଛି ସେଇ ଜିନିଷଟାକୁ ଦେଖିବା। ଆଉ ଯଦି ବାହାରକୁ ଯାଇକି ଦେଖେଇବ ମାନେ ବହୁତ ବଢ଼ିଆ, କାହିଁକିନା ଦେଖ ବିଭିନ୍ନ ପ୍ରକାର ଏନଭାରମେଣ୍ଟରେ ଆମେ ଦେଖିବା କି ବହୁତ ଜିନିଷ ଅଛି ହେଲା। ଆଉ ଯଦି ଘର ଭିତରେ ନି ଦେଖେଇବ ତ ଏତେ ଖାସ୍ ଲାଗେ ନାହିଁ ଘରେ କ'ଣ କରୁଛ। ମୁଁ ତ ରୋଷେଇ ମାନେ ଦେଖ ଗ୍ରାଜୁଏସନ୍ ସରିଲା ଏଇନା ପୁରା ବେକାର। ତମେ ବି ଜାଣିଥିବ BA ହଉ କି ସାଇନ୍ସ ହଉ ଯେଉଁଥିରେ ବି ଗ୍ରାଜୁଏସନ୍ କର ତାପରେ ତ ବର୍ଷେ 2 ବର୍ଷ ନିହାତି ବେକାର ରହିବ। ଆଉ ଯଦି ଯିଏ ଲାଜକୁ ଶର୍ମକୁ ଛାଡ଼ି ଦେଇକି ଦୋକାନ ହଉ କି ଯେମିତି ଯେଉଁ ଜାଗାରେ କାମ କରୁଛନ୍ତି ସେ ଟିକେ ଭଲସେ ରହୁଛନ୍ତି, ମାନେ ନିଜର ଯେଉଁ ନିଡ୍ ନେସେସେରୀ ସେମାନେ ପୂରଣ କରିପାରୁଛନ୍ତି ହେଲା। ତ ଏଇ ଜିନିଷଟା ମୋର ଏପର୍ଯ୍ୟନ୍ତ ହଉନି କାହିଁକିନା ମୁଁ ଏପର୍ଯ୍ୟନ୍ତ କୌଣସି ଜାଗାରେ କାମ କରିନି। ତ ସେଇ ଜିନିଷଟା ମୋତେ ବହୁତ ଖରାପ ଲାଗୁଛି। ଆଉ କେଉଁ ଜାଗାରେ କାମ କରିବା ପାଇଁ ଖରାପ କି ଲାଗିବା କଥା ନାହିଁ। ଆଉ ମୁଁ ପାଉନି, ସେଇଟା ହେଉଛି ମେନ୍ କଥା ହେଲା। ଅଛି ବହୁତ ଜାଗାରେ କାମ ଅଛି କିନ୍ତୁ ମୁଁ ପାଉନି, ସେଇଟା ହେଉଛି ଖରାପ ମୋ ପାଇଁ ଲାଗୁଛି। ମୁଁ ନିଜକୁ କି ମୁଁ କିଛି କରିପାରୁନି। ଭାଇର କ'ଣ କହନ୍ତି ଭାଇର ସେଟା କହନ୍ତିନି ନା ବାପ କମଉଛି ପୁଅ ଚଳୁଛି, ସେମିତି ଭାଇ କମଉଛି ମୁଁ ଚଳୁଛି ଭଳିଆ ମୋତେ ଲାଗୁଛି। ତ ମୋତେ ନିହାତି କେଉଁଠି ନା କେଉଁଠି ଇଣ୍ଟରଭ୍ୟୁଟ୍ ମାନେ କରିବା ପାଇଁ ପଡ଼ିବ କି ମୋ ଖର୍ଚ୍ଚ ମୁଁ ନିଜେ ଉଠେଇ ପାରିବି। ତ ଏଇଟା କିଛି ଛୋଟିଆ ଥିଲା ମୋ ଇଣ୍ଟ୍ରୋଡକ୍ସନ୍। ତ ମୁଁ ଦେବା କେବେ ଗୋଟେ ଦେବା, ଏଇଟା ଖାଲି ଭିଡ଼ିଓଟା ମୁଁ ନେକ୍ସଟ ଯେମିତି ବନେଇବି ମାନେ ବନେଇ ପାରିବି। ତ ସେଥିପାଇଁ ମୁଁ ଭିଡ଼ିଓଟା ବନାଉଛି, ଆକୁ ଯେମିତି ଭଲସେ କହିପାରିବି ଆଉ ଆକୁ ଯେମିତି କ୍ଲିଅରଲି କହିପାରିବି। ତ ସେଥିପାଇଁ ଏ ଭିଡ଼ିଓ ବନାଉଛି। ଆଉ ଯଦି ତମେ ବି ଭିଡ଼ିଓ ବନେଇବ ତ ନିହାତି ଭାବରେ ତମେ ବହୁତ ଜିନିଷ ଜାଣିପାରିବ। ଆଉ ଘର ଭିତରେ ଯାହା ଯାହା ଜିନିଷ ଅଛି, ମୁଁ ତ ଏଟା ରେଣ୍ଟ ନେଇକି ଆମେ ରହୁଛୁ ଭାଇ ସାଙ୍ଗରେ। ଆଉ କ'ଣ କ'ଣ ଅଛି ଘରେ କ'ଣ ନାହିଁ ସେଟାକୁ ବତେଇବା କାଲି। ଆଉ ଆଜି ହେଉଛି ଖାଲି ବେସିକାଲି ମୁଁ କହିବା ପାଇଁ ଚାହୁଁଛି କି ଆମେ ଯେଉଁ ରେଣ୍ଟ ନେଇଛୁ ଘରେ, ଏଇଟା ଦେଖିପାରୁଥିବ 2ଟା ରୁମ୍ ଅଛି। ଇଏ ବାଲା ଏକ और ये ହେଉଛି କିଚେନ୍ ରୁମ୍ ଆଉ ଏଇଟା ଗୋଟେ ରୁମ୍। ଆଉ ଏଇପଟରେ ଥିଲା ଆମର ଲାଟ୍ରିନ୍ ବାଥରୁମ୍। ଆଉ କ'ଣ କହିବି, ଏଇ ତ ରୋଷେଇ ରୁମ୍। ଆଉ ରୋଷେଇ ରୁମ୍ରେ ଏଇଭଳିଆ କିଛି ଜିନିଷ। ଯଦି ଆମେ ସିଟିରେ ରହିବା ତ ନିହାତି ଭାବରେ ଆମକୁ ଗ୍ୟାସ୍ ହିଁ ଆଣିବା ପାଇଁ ପଡ଼ିବ। ଗାଁ ହେଲେ ସିନା ଆମେ ରୋଷେଇ କରିପାରିବା ଯେଉଁ କାଠ ପତ୍ରରେ। ତ ଫ୍ୟାନ୍ ଅଛି, ତାପରେ କୁଲରଟା ଏଇଟା ଅଛି କାହିଁକିନା ଗରମ ଦିନ ଚାଲିଥିଲା, ବହୁତ ଗରମ। ଏଇଟା ଭାଇମାନଙ୍କର ରୁମ୍। ଏମିତି କିଛି ଜିନିଷ ଅଛି। ଏମିତି ବର୍ଷା ଦେଉଥିଲା ବୋଲିକି ଆଜି ବାହାରେ ନାହିଁ, ଘର ଭିତରେ ଶୁଖା ହେଇଛି ସବୁ ଜିନିଷ। ଆଉ ଏଇ ଅଛି କୁଲର।
ଏହା କ'ଣ ଜିନିଷ ଅଛି ଗୋଟେ ଗୋଟେ ଆମର ସବୁ ରଖା ହେଇଛି ଏଇଭଳିଆ ଜିନିଷ। ତ ବ୍ୟାଚଲର ଲାଇଫକୁ ଜାଣିଥିବ କେମିତି, ବ୍ୟାଚଲର ଲାଇଫ ଏତେ ଖରାପ ନାହିଁ, କିନ୍ତୁ ଜିନିଷପତ୍ର ସଜାଡ଼ିକି ରଖୁନାହିଁ, ଆଉ ସେଇଟା ହେଉଛି ମେନ୍ କଥା। ତ ଏମିତି କିଛି ଜିନିଷ ଅଛି ଘରର ରୁମ୍, ଆଉ ରୁମ୍ଟା ବଢ଼ିଆ ଅଛି, କିନ୍ତୁ ଜିନିଷପତ୍ର ସଜାଡ଼ିକି ରଖିବା ଯେମିତି ଝିଅମାନେ ରଖନ୍ତି ତ ସେମିତି ରଖୁନାହିଁ ଆମେ। କାହିଁକିନା ଜାଣିଥିବ ପୁଅମାନଙ୍କର ହଷ୍ଟେଲ ଲାଇଫ୍ ଆଉ ଘର ଲାଇଫ୍ କେମିତି। ତ ଏଇଭଳିଆ ଜିନିଷ କିଛି ଜିନିଷକୁ ଆମେ ଆଖି ଆଗରେ ରଖିକି ମୁଁ ଭାବୁଛି କି ଆଗକୁ ଯେତେ ବି ଭିଡ଼ିଓ ବନେଇବି ତ କିଛିଟା ନୂଆ ଆଣିବା ପାଇଁ ଚେଷ୍ଟା କରିବି ହେଲା। ଆଗକୁ ଏମିତି କିଛି ଖରାପ ଯେଉଁ ଜିନିଷଟା ଅଛି, ମାନେ ମୋ ଦେହରେ ଅଛି ଖରାପ ଜିନିଷ ଯେଉଁଟାକି ମୁଁ କହିପାରୁନି, ମାନେ କହିବା ସ୍କିଲ୍ଟା ସେଇଟା ମେନ୍ କଥା। କେମିତି ଇଣ୍ଟରାକ୍ଟ କରିପାରିବେ ଲୋକମାନଙ୍କ ସାଙ୍ଗରେ, ସେଇଟା ଖରାପ ଜିନିଷଟା ଅଛି। ଏହାକୁ ଭରେଇକିରି ମାନେ ମୁଁ କ୍ୟାମେରା ସାମ୍ନାରେ କେମିତି ଭଲସେ କହିପାରିବି ପୁରା କନଫିଡେଣ୍ଟଲି, ସେଇ ଜିନିଷଟାକୁ ମୁଁ ନିଜେ ଶିଖିବା ପାଇଁ ଚାହୁଁଛି। ତ ଖରାପ ବହୁତ ଅଛି ଜିନିଷ, ସବୁ ଆକୁ ସୁଧାରିବା ଆଉ ଆଗକୁ ବଢ଼ିବା। ଏଇ ଥିଲା ଛୋଟିଆ ମିନି ବ୍ଲଗ୍। ତ ଏଇଟା ହେଉଛି ମୁଁ ଭବିଷ୍ୟତରେ ଦେଖିବି, କିଏ ଦେଖୁଛନ୍ତି ନାଇଁ ଦେଖୁଛନ୍ତି ମୁଁ କିଛି ଜାଣିପାରୁନାହିଁ, କିନ୍ତୁ ଯେତେବେଳେ ମୁଁ ଭବିଷ୍ୟତରେ ଦେଖିବି ଏଇ ଭିଡ଼ିଓଟା ତ ମୋତେ ଫିଲ୍ ଲାଗିବା ଦରକାର କି ହଁ ମୁଁ ବନେଇଥିଲି, ରିଗ୍ରେଟ୍ କରିବି ନାହିଁ। ଏତିକି ରଖୁଛି, ବାଇ। ଦେଖା ହବ ଏଇଟା ଯଦି 2030ରେ ଇଣ୍ଟରନେଟ୍ରେ ଛାଡ଼ିଦେବି, ଏ 2030ରେ ଦେଖିବି ତ କେମିତି ମୋର ଲାଇଫ୍ ଚେଞ୍ଜ ଅଛି କି ନାହିଁ, ସେମିତି ଚାଲୁଛି ଏମିତି ଚାଲୁଛି। ତ ଆଗକୁ ଦେଖିବା କ'ଣ ହେଉଛି ଭବିଷ୍ୟତରେ।